ଜଣେ ପୁରୁଷ ଲୋକ ଯେତେବେଳେ ସେ ଘରୁ ବାହାରିକି ଆସିଯାଏ, ଘରୁ ବାହାରିକି ଆସିଲା ବେଳେ ସବୁ ମୁହୂର୍ତ୍ତ ତା ପାଇଁ ଯୁଦ୍ଧ କ୍ଷେତ୍ର ପାଲଟିଯାଏ। ହଁ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ଏ କଥାଟି ଯେଉଁ ଆଲୋଚନା ଆଜି ହେବ, ନିଶ୍ଚିତ ଭାବରେ ସମସ୍ତ ନାରୀମାନଙ୍କ ପାଇଁ ଏ କଥାଟି, ସମସ୍ତ ଡ୍ରାଇଭର ସମାଜ ପାଇଁ ଏ କଥାଟି, ଏବଂ ସମସ୍ତ ପୁରୁଷ ଜାତି ପାଇଁ ଏ କଥାଟି। କହିବା କଥା ହେଉଛି ଏଇଆ, ଯେତେବେଳେ ଗୋଟେ ଡ୍ରାଇଭର ଘରୁ ବାହାରିକୁ ଯାଏ କିମ୍ବା ଗୋଟେ ପୁରୁଷ ଯେତେବେଳେ ଯେକୌଣସି କାମ କରିବାକୁ ଯାଏ, ସବୁବେଳେ ତା ପାଇଁ ନିହାତି ଭାବରେ ଏଇଟା ଗୋଟେ ଯୁଦ୍ଧ କ୍ଷେତ୍ର ପାଲଟିଯାଏ। ତା'ର କାରଣ ହେଉଛି ପ୍ରତ୍ୟେକ ସମୟରେ ତାକୁ ଯୁଦ୍ଧ କରିବାକୁ ହୁଏ। ଧର ଗୋଟେ ଗାଡ଼ି ଡ୍ରାଇଭରଟେ ଯଦି ବାହାରକୁ ବାହାରୁଛି, ତାହେଲେ ସେ ଜାଣିନାହିଁ ସେ ଆଜି ବଞ୍ଚିକି ଫେରିବ ନା ଶବ ହୋଇକି ଫେରିବ, ବସିକି ଫେରିବ ନା ଶୋଇକି ଫେରିବ। ନିଶ୍ଚିତ ଭାବରେ ତା ମନ ଭିତରେ ସବୁବେଳେ କୋଶ୍ଚିନ୍ ମାର୍କ ହୋଇକି ରହେ, କାହିଁକି ନା ଆଗରୁ ଯେଉଁ ଗାଡ଼ିଟି ଆସୁଛି ସେ ନିଦରେ ଆସୁଛି ନା ଭଲରେ ଆସୁଛି ସେ ଆକ୍ଚୁଆଲି ଜାଣିନାହିଁ, ସେଇଥିପାଇଁ ସେ ଜାଣିପାରେ ନାହିଁ। ଠିକ୍ ସେହିଭଳି ଯେଉଁ ଅଫିସରେ ଅଫିସକୁ କାମ କରିବାକୁ ଗୋଟେ ବ୍ୟକ୍ତିବିଶେଷ ଯାଉଛି, ସେ ମୋଟରସାଇକେଲ ନେଇକି ଗଲାବେଳେ ସେ ମଧ୍ୟ ଜାଣିପାରେନି ସେ ଆଜି ଭଲରେ ଫେରିବ କି ମନ୍ଦରେ ଫେରିବ। ସେଥିପାଇଁ ସମସ୍ତ ନିହାତି ଭାବରେ ଅନୁରୋଧ କରିବି ସମସ୍ତ ସ୍ତ୍ରୀ ଏବଂ ସମସ୍ତ ମା ଏବଂ ସମସ୍ତ ଭଉଣୀମାନଙ୍କୁ, ପୁରୁଷଟି ଘରୁ ବାହାରିକି ଗଲାବେଳେ ତାଙ୍କ ସାଙ୍ଗରେ ଝଗଡ଼ା କରନି। ପୁରୁଷଟି ଗଲାବେଳେ ଆପଣଙ୍କ ଆଖିରେ ଯେମିତି ଲୁହ ନ ବାହାରେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ନାରୀ ଆଖିରେ ଲୁହ ଏ ପର୍ଯ୍ୟନ୍ତ କେହି ସୁଖୀ ମାନେ ସୁଖୀରେ ରହିନାହିଁ। ଯିଏ ନାରୀ ଆଖିରୁ ଲୁହ ଦେଇକି ଯାଇଛି ସେ ସୁଖୀ ହୋଇନାହିଁ। ତ ସେଥିପାଇଁ ନାରୀକୁ ସବୁବେଳେ ହସେଇକି ଯାଅ। ଆଉ ନାରୀମାନେ ମଧ୍ୟ ଆପଣମାନେ ଅନୁରୋଧ କରିବି, ଯେତେବେଳେ ଆପଣଙ୍କ ସ୍ୱାମୀକି ଆପଣ ବାହାରକୁ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣ ହସିକି ଛାଡ଼ନ୍ତୁ, ହସିକି ବିଦା କରନ୍ତୁ, କାହିଁକି ନା ସେଇଟା ହେଉଛି ତାଙ୍କ ପାଇଁ ଶୁଭ ଫଳ। ନିହାତି ଭାବରେ କଥାଟିକୁ ସମସ୍ତେ ରଖିବେ, ମୁଁ ନିଜେ ଗୋଟେ କାହାଣୀ କହୁଛି, ଏଇଟା ସତ ମୋ ଜୀବନ ଭିତରେ ଘଟିଥିଲା। ଭିତରକନିକା ଯିବା ପାଇଁ ଆମ ପରିବାର ସମସ୍ତେ ଯାଇଥିଲେ, ମୋ ଭଉଣୀର ପରିବାର ଆସିଥିଲେ ବୁଲିବା ପାଇଁ ବାଲେଶ୍ୱରରୁ ଭିତରକନିକା ଯିବା ପାଇଁ, ଯେହେତୁ ମୋ ଘର ଚାନ୍ଦବାଲି। ମୁଁ ସେତେବେଳେ ଚାନ୍ଦବାଲିରୁ ଭୁବନେଶ୍ୱର ବିଗ୍ ବସ୍ ଚଲାଉଥାଏ, ସମସ୍ତେ ଯେତେବେଳେ ବାହାରିକି ଯାଉଥାନ୍ତି ମୁଁ ସେତେବେଳେ ଛୁଟି ମିଳିଲାନି, ମୁଁ ଗଲି ନାହିଁ। ମାନେ ଠିକ୍ ଅଛି, ଯାଇକି ବୁଲି ଆସି ସମସ୍ତେ ବୁଲିକି ଆସନ୍ତୁ, ମୁଁ ପଛରେ କେତେବେଳେ ଯିବି, ଏଇ ଚିନ୍ତାଧାରା କରିକି ଯାଇଥାଏ। କିନ୍ତୁ ଆପଣମାନେ ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ହୁଏତ ଆପଣଙ୍କୁ ମିଛ ଲାଗୁଥାଇପାରେ, ଏଇଟା ହୃଦୟ କଥା କହୁଛି, ଏଇଟା ନିଶ୍ଚିତ ଭାବରେ ସତ। ମୁଁ ପାଣି କୋଇଲି ଜଷ୍ଟ ପଛକୁ ମୋ ଗାଡ଼ିରେ ଆସିକି ଗୋଟେ ଛତ ନେଇଯାଉ, ଆମର ଷଠିପୁର ପାଖରେ ଗୋଟେ ସ୍କୁଟି ଆସିକି ମୋ ଆଗରେ ପଡ଼ିଗଲା, ନିଜେ ନିଜେ ଭୁଲ ମୋର କିଛି ନାହିଁ, ନିଜକୁ ନିଜ ଆସିକି ପିଟି ହୋଇଗଲା। ମୁଁ ଭାବିଲି ସେ ଏକ୍ସପାୟର୍ଡ କରିଗଲା, କିନ୍ତୁ ଯାହା ହଉ ତାରିଣୀ ମାଆଙ୍କ ଦୟାରୁ ତାର କିଛି ହେଇନାହିଁ, ତା ପରିବାର ଭଲରେ ଅଛି। ସେଦିନ ମୁଁ ଅନୁଭବ କଲି ମୋ ପରିବାର ସମସ୍ତେ ମୋତେ ସକାଳୁ ବାରମ୍ବାର କହୁଥିଲେ ଆମ ସାଙ୍ଗରେ ଚାଲ, ମୋ ଝିଅ କହୁଥାଏ ବାପା ଆମ ସାଙ୍ଗରେ ଚାଲ, ମୋ ସ୍ତ୍ରୀ କହୁଥାଏ ତୁମେ ସାଙ୍ଗରେ ଗଲେ ଭଲ ଲାଗିବ, ମୋ ଭଉଣୀ କହୁଥାଏ ଦିଲୀପ ଚାଲ ନିଶ୍ଚିତ ଭାବରେ ଭଲ କଥା ହେବ। ସମସ୍ତେ କହୁଥିବା ସମସ୍ତଙ୍କ କଥାକୁ ମୁଁ ଦୂରେଇ ଦେଇକିରି ମୁଁ ଯେତେବେଳେ ଗଲି ଗାଡ଼ି ଚଲାଇବା ପାଇଁ, ନିଶ୍ଚିତ ଭାବରେ ସକ୍ସେସ ହେଇକି ଫେରିଲି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଘର ଲୋକଙ୍କ କଥା ମାନନ୍ତୁ। ଘରେ ଯେତେବେଳେ ମନା କରୁଛନ୍ତି, ମା କିମ୍ବା ଭଉଣୀ କିମ୍ବା ସ୍ତ୍ରୀ ଯେତେବେଳେ କିମ୍ବା ଝିଅ ମନା କରୁଛି ସେ ଜାଗାକୁ ଯାଅ ନାହିଁ, ନିହାତି ଭାବରେ ସେ ଜାଗାକୁ ନଯିବା ଦରକାର। ପଇସା ଆଜି ନାହିଁ ତ ଆପଣ କାଲି କମାଇ ପାରିବେ, କିନ୍ତୁ ପରିବାର ସହିତ ଯେଉଁ ଖୁସି, ପରିବାର ଯେଉଁ ଆନନ୍ଦ, ସେଇଟା ଆପଣମାନେ କେବେ ବି ଆଣିପାରିବେ ନାହିଁ। ତ ସେଥିପାଇଁ ଅନୁରୋଧ କରିବି, ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ସ୍ତ୍ରୀ ଆଖିରେ ଲୁହ, ମା ଆଖିରେ ଲୁହ କେବେ ବି ଦିଅନ୍ତୁ ନାହିଁ। ସମସ୍ତେ ଏ କଥାଟାକୁ ମାନିବାକୁ ପଡ଼ିବ, ନିହାତି ଭାବରେ ମାନନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ତ୍ରୁଟି ଥାଏ ନିହାତି ଭାବରେ କ୍ଷମା କରିବେ, କାହିଁକି ନା ମୁଁ ସବୁବେଳେ ଚେଷ୍ଟା କରିଛି ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବା ପାଇଁ, ସମାଜକୁ ଗୋଟେ ନୂଆ କଥା ଜଣାଇବା ପାଇଁ, କାହିଁକି ନା ଏ ସମାଜ ହେଉଛି ସେଇଆ ଯିଏକି ସବୁବେଳେ ଚେଷ୍ଟା କରେ ଆପଣଙ୍କୁ ଦବେଇବା ପାଇଁ। ମୁଁ ଏ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଲି। ଯଦି କିଛି ଭୁଲ ତ୍ରୁଟି ଥିବ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ମୁଁ ଯଦି ଭୁଲ ତ୍ରୁଟି କହିଥିବି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।